ଆମେ ରେଗୁଲାର ସାଇକ୍ଲିଂ ଏଇ ଲକଡାଉନ୍ ପରଠୁ ରେଗୁଲାର ସାଇକ୍ଲିଂ କରୁ। ତ ଆମର ବି କହିବାର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସାଇକେଲ ଲୋକ କରନ୍ତୁ, ସାଇକେଲ ଦ୍ୱାରା ଭଲ ଶରୀର ସୁସ୍ଥ ରହିବ, ଏକ ଏକ୍ସିଡେଣ୍ଟ କମ୍ ହେବ, ଟ୍ରାଫିକେସନ୍ କମ୍ ହେବ, ଆଉ ଯେଉଁ ଘରେ ବସି ବସି ଯେଉଁ ଲୋନ୍ଲିନେସ୍ ଯେଉଁ ଇଏ ଲାଗୁଛି, ଗୋଟେ ଗ୍ରୁପ୍ କରିକି ସାଇକେଲ ଚଲାନ୍ତୁ, ବହୁତ ମାନେ ଯେଉଁ ଡିପ୍ରେସନ୍ ଷ୍ଟ୍ରେସ୍ରୁ ବହୁତ ରିଲିଫ୍ ମିଳିବ, ଏହା ଆମର କହିବାର ଉଦ୍ଦେଶ୍ୟ। ଆମେ ଯଦି ଡକ୍ଟର ହେଇକି ଏତେ ସମୟ ବାହାର କରିକି ସାଇକେଲ କରିପାରୁଛୁ ଡେଲି, ତ ଲୋକଙ୍କର ବି ଲୋକ ସମୟ ବାହାର କରିକି ସାଇକେଲ କରନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ।